ବର୍ତ୍ତମାନ ମୋର ଆଲୋଚନା ଧର୍ମରେ ଯୁକ୍ତିର ଆବଶ୍ୟକତା। ଯୁକ୍ତି କହିଲେ ବାଦାନୁବାଦ ବା କଥା କଟାକଟି ବା ବାକ୍ ବିତଣ୍ଡାକୁ ବୁଝାଏ। ବିଚାରବୋଧରେ ବା ଚିନ୍ତାଧାରାରେ ସଙ୍କଟ, ଦ୍ୱନ୍ଦ୍ୱ, ସନ୍ଦେହ ଦେଖାଦେଲେ ଯୁକ୍ତି ହୋଇଥାଏ। ଯୁକ୍ତି ଦୁଇ ଜଣଙ୍କ ମଧ୍ୟରେ, ଦୁଇ ଦଳ ମଧ୍ୟରେ, ଘରେ ବାହାରେ ସର୍ବତ୍ର ହୋଇଥାଏ। ଯୁକ୍ତି ସତ୍ୟତାର ଖୋଜ ବା ଅନୁସନ୍ଧାନ। ସଂସାରରେ ପ୍ରତ୍ୟେକ ମଣିଷଠାରେ ସତ୍ୟତା ସାଧାରଣତଃ ଗ୍ରହଣୀୟ ହୋଇଥାଏ। ଯୁକ୍ତି ଦ୍ୱାରା ରହସ୍ୟ ବା ଗୁପ୍ତତା ପଛରେ ରହିଥିବା ସତ୍ୟତାର ଆବିଷ୍କାର ବା ଖୋଜି ପାଇବା ହୋଇଥାଏ। ସତ୍ୟତା ବିଶ୍ୱାସ ତଥା ଆଗ୍ରହ ଯୋଗାଏ। ଆଗ୍ରହ କରିବାର ଇଚ୍ଛାକୁ ମନ ଭିତରେ ପ୍ରକାଶ କରିବା ଅଭ୍ୟାସରେ ପରିଣତ ହେଲେ କାମ କୁଶଳୀ ବା ଧୁରିଣ ବୋଲାଏ। ଆଉ କୌଣସି ତ୍ରୁଟି ବିଚ୍ୟୁତି ବା ଭୁଲ ଭଟକାର ଆଶଙ୍କା ନଥାଏ। କାର୍ଯ୍ୟ ହୋଇଥାଏ ଗ୍ରହଣୀୟ ଏବଂ ପ୍ରଶଂସିତ। ଧର୍ମ ସର୍ବଦା ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଯେହେତୁ ଧର୍ମ ମନର ପ୍ରତ୍ୟୟ ବା ବିଶ୍ୱାସ ଉପରେ ପ୍ରତିଷ୍ଠିତ। ମନରେ ବିଶ୍ୱାସ ନଥିଲେ ଧର୍ମ ଜୀବନରେ କାର୍ଯ୍ୟକାରୀ ହୁଏ ନାହିଁ। ଧର୍ମ ମନର ଧରି ରଖିବା, ବିଶ୍ୱାସ ଏହି ଧାରଣ ଈଶ୍ୱର ଅଛନ୍ତି ଏବଂ ମଣିଷ ତାଙ୍କୁ ମାନିବାର କର୍ମ ଦ୍ୱାରା କାର୍ଯ୍ୟକାରୀ କରାଇବାର ଅର୍ଥ ଧର୍ମ। ଧର୍ମ ଭିତରେ ଦ୍ୱନ୍ଦ୍ୱ ଦେଖାଯିବାର ମୂଳ କାରଣ ଧର୍ମର ବହୁବିଧତା ଏବଂ ବିଶ୍ୱାସ ଭିତରେ ଭିନ୍ନତା। ସନାତନ ବା ସବୁଦିନିଆର ରହିବା ଧର୍ମ ଗୋଟିଏ, ହେଲେ ଏହି ଶାଶ୍ୱତ ଧର୍ମ ଯାହାକି ଏକେଶ୍ୱରବାଦ ଅଟେ, ସେଥିରୁ ବହୁ ଈଶ୍ୱରବାଦ ଧର୍ମର ଆବିଷ୍କୃତ ହୋଇଅଛି ଏବଂ ଦୁଇଥିରେ ଛୋଟ ବଡ଼ ହୋଇ ଅସଂଖ୍ୟ ବିଶ୍ୱାସ, ମାନିବା ନ ମାନିବା ଭିତ୍ତିରେ ରହି ଧର୍ମକୁ ସଂଶୟାଚ୍ଛନ୍ନ କରିଦେଇଥିବାରୁ ଧର୍ମରେ ଦ୍ୱନ୍ଦ୍ୱ, ସନ୍ଦେହ, ସଙ୍କଟ ଦେଖାଦେଇଛି। ସେଥିପାଇଁ ଧର୍ମରେ ଯୁକ୍ତିର ଚାହିଦା ଆବଶ୍ୟକ ମନେହୋଇ ସଂସାରରେ ତଥା ମାନବର ବିଶ୍ୱାସ ଓ ପାଳନୀୟ କ୍ଷେତ୍ରରେ କେଉଁ ଧର୍ମଟି ମଣିଷ ପାଇଁ ଗ୍ରହଣୀୟ ଏବଂ କେଉଁ ଧର୍ମ ବର୍ଜନୀୟ ବା ଗ୍ରହଣୀୟ ନୁହେଁ, ଏ ପ୍ରକାର ବିବାଦୀୟ ଉପାଦାନ ସମାଗତ ସମୁତ୍ପନ୍ନ ହୋଇଅଛି। ମଣିଷକୁ ଏହି କଥା ସର୍ବଦା ମନେ ରଖିବାକୁ ହେବ ଯେ ଧର୍ମ ସତ୍ୟ, ଠିକ୍ ଈଶ୍ୱରଙ୍କ ସତ୍ୟତା ଭଳି। ମଣିଷ ଧର୍ମକୁ ଅସତ୍ୟ କରିଦେଇଅଛି ନିଜର ଫାଇଦା ପାଇଁ। ଧର୍ମର ଆଗମନ ଈଶ୍ୱରଙ୍କ ଠାରୁ ହୋଇଛି। ମଣିଷଠାରେ ଧର୍ମର ଥିବା ବା ନିହିତକରଣ ତଥା ବିସ୍ତାର ସମ୍ଭବିତ। ଧର୍ମକୁ ଭଗବାନ ମଣିଷକୁ ଜଣାଇଲେ। ଦେବଦୂତଙ୍କୁ ମଣିଷ ପାଖକୁ ପଠାଇ ଯେଉଁ ମଣିଷ ନିଜର ତଥା ବିଶ୍ୱମଣ୍ଡଳ ବା ସମଗ୍ର ସଂସାରର ସୃଷ୍ଟି ତଥା ଆଗମନ ବିଷୟରେ ମନକୁ ମନ ବା ଆପଣା ଛାଏଁ ବା ସ୍ୱତଃପ୍ରବୃତ୍ତ ଇଚ୍ଛା ପ୍ରକାଶ କଲା କି ଏ ଜୀବଜଗତ ଏବଂ ବିଶ୍ୱ କେମିତି, କେବେ ଓ କେଉଁଠୁ ଆସିଲା, ମଣିଷର ଏହି ଜାଣିବାର ଇଚ୍ଛା ଆଗ୍ରହରୁ ଈଶ୍ୱର ମଣିଷକୁ ତାଙ୍କ ସର୍ଜିତ ପ୍ରଣୀତ ଧର୍ମ ସମ୍ପର୍କରେ ଜଣାଇଲେ। ଧର୍ମ ମାନେ ମାନିବା। ଈଶ୍ୱରଙ୍କୁ, ତାଙ୍କ ପ୍ରବର୍ତ୍ତିତ ଆଦର୍ଶ ଓ ନିୟମମାନଙ୍କୁ ଦିବ୍ୟ ପବିତ୍ର କୋରାନରେ ଖୋଦ୍ ବା ଆପଣାଜାତ ଖୋଦା ଆଲ୍ଲାହ ନିଜେ ତାଙ୍କର ଏହି ଧର୍ମଗ୍ରନ୍ଥକୁ ବାଣୀ ବା କଥା ଛଳରେ ପ୍ରବର୍ତ୍ତିତ ବା ଜାରି ବା ପ୍ରଚଳନ କରି କହିଛନ୍ତି, ମୁଁ ଆଲ୍ଲାହ ମଣିଷକୁ ମୋର ସମସ୍ତ ସୃଷ୍ଟିମାନଙ୍କ ମଧ୍ୟରେ ସର୍ବୋତ୍ତମ ସର୍ବଶ୍ରେଷ୍ଠ କରିଛି। ସେଥିପାଇଁ ମଣିଷକୁ ଅତ୍ୟନ୍ତ ଭଲ ପାଉଥିବା ହେତୁ ସ୍ୱର୍ଗ ବୈକୁଣ୍ଠର ସମସ୍ତ ଦେବଦୂତ ଫରିସ୍ତାଙ୍କୁ ଆଦେଶ ଦେଲି କି ମୋର ମାଟିର ମୂର୍ତ୍ତିରୁ ଜୀବନ ପାଇ ଜାତ ଏବଂ ପୃଥିବୀ ମାଟିରେ ବାସକାରୀ ବସର ମଣିଷକୁ ସାଷ୍ଟାଙ୍ଗ ପ୍ରଣିପାତ ମୁଣ୍ଡିଆ କରାଇଥିଲି। ସେମାନେ ମୋର ଆଦେଶ ମାନି ମୁଣ୍ଡିଆ ମାରି ସଜଦା କରିଥିଲେ। ମଣିଷ ମାଟିର ପୃଥିବୀରେ ରହିବ, ସେଥିପାଇଁ ସେ ମୋ ଦ୍ୱାରା ମାଟିରୁ ତିଆରି ହେଲା। ଗୋଟିଏ ସମୟ ଏମିତି ଥିଲା ଯେଉଁଠିକି ମଣିଷର ନାଁ ସୁଦ୍ଧା ନଥିଲା, ଅଥଚ ସେହି ମଣିଷ ଆଜି ଭୂମିର ଦୁନିଆକୁ ଯାଇ ମୋ ସହିତ ଚାଲବାଜି ଚାଲାକି କରି ମୋର ଏକେଶ୍ୱରବାଦର ସନାତନ ସବୁଦିନିଆ ରହିବାର ଶାଶ୍ୱତ ଧର୍ମକୁ ଅଳିକ, ସାମୟିକ, ବାତିଲ ବା ମୋ ଦ୍ୱାରା ରଦ୍ଦ ଧର୍ମ କରିଦେଇଛି। ମୋତେ ମଣିଷ ତାର ମନଗଢ଼ା ମିଛ ଉପାସ୍ୟମାନଙ୍କ ସହିତ ତୁଳନା, ସମକକ୍ଷ, ସମାନ କରି ନିଜେ ସମକକ୍ଷକାରୀ କାର୍ଯ୍ୟ ଶିର୍କ କରୁଅଛି, ମୁଶରିକ ପାଲଟି ଯାଇଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଅଛି କି ମଣିଷ ମୋର ଅସ୍ତିତ୍ୱ ବା ସ୍ଥିତି ପ୍ରତି ସନ୍ଦେହ କରି ମୋତେ ଅବିଶ୍ୱାସ କରି ନାସ୍ତିକ ବା କାଫିର ହୋଇଯାଇଛି। ମଣିଷର ଏହା ଭୁଲ ଧର୍ମୀୟ ବିଚାର। ଏହାର ସୁଧାର ପାଇଁ ମୁଁ ଜଣେ ପୂଜାଯୋଗ୍ୟ ଖୋଦା। ବାରମ୍ବାର ମୋର ବାର୍ତ୍ତାଧର ପୈଗାମଧାରୀ ପୈଗମ୍ବରମାନଙ୍କୁ ମୋର ବାଣୀ ଏବଂ ଆକାଶ ବହି ଦେଇ ଲୋକମାନଙ୍କ
ଆପଣଙ୍କ ପାଖକୁ ପଠାଇଛି। ମଣିଷ ନିଜର ପୂର୍ବପୁରୁଷ ବାପା ଦାଦା ଅଜାଙ୍କ ମତାଣରେ ମାତିଛି, ହେଲେ ପ୍ରକୃତ ସତ୍ୟ ଧର୍ମର ପଥଚାରୀ ହୋଇନାହିଁ। ସେ ଲାଗି ମୁଁ ଆଲ୍ଲାହ ଧର୍ମରେ ସତ୍ୟ ଅସତ୍ୟର ମୀମାଂସା ପାଇଁ ଯୁକ୍ତିର ଆବଶ୍ୟକତା ଚାହିଦାକୁ ଉପଯୁକ୍ତ ଗ୍ରହଣୀୟତା ଭିତ୍ତିରେ ମଣିଷର ବିବେକବାନ ବୁଦ୍ଧିରେ ସ୍ଥାପିତ କରିଛି। ମଣିଷ ଆଗ୍ରହିତ ଚିନ୍ତାରାଶିରେ ଯେଉଁଥିପାଇଁ ଧର୍ମରେ ଯୁକ୍ତି ଅଛି, ମିଛ ଧର୍ମ ଯୁକ୍ତିକୁ ମାନିବ ନାହିଁ। ସେ ମିଛ ଧାରଣାର ପ୍ରଥା ବା ଚଳି ଆସିଛିର ଧାରାକୁ ମାନିବ, ଯେଉଁଥିରେ ସତ୍ୟତାର ବାହାର ହେବ ନାହିଁ। ସତ୍ୟତା ପାଖରେ ଗୁମାନ କାମ ଦେଇ ନଥାଏ, ଖୋଦା କହିଛନ୍ତି। ଯେହେତୁ ସେଭଳି ଧର୍ମ ସତ୍ୟତା ଉପରେ ପ୍ରତିଷ୍ଠିତ ନୁହେଁ, ପ୍ରମାଣ ନଥିବା ମାନବକୃତ ଧର୍ମ ସତ୍ୟତା ଉପରେ ପ୍ରତିଷ୍ଠିତ ହୋଇପାରିବ ନାହିଁ। ଯେହେତୁ ପ୍ରକୃତତାକୁ ମଣିଷ ଜାଣୁନାହିଁ, ଯୁକ୍ତି ଉପରେ ଆସିଲେ ଏଭଳି ମିଛ ବାତିଲ ଧର୍ମର ବିଶ୍ୱାସ ହୋଇଯିବ ଅବିଶ୍ୱାସ। ଆଉ ଯିଏ ମିଛ ମୁଁ ଆଲ୍ଲାହ ତାକୁ ବା ସେ ସବୁକୁ ଲିଭେଇ ଦେବି, ନହେଲେ ମୋର ସତ୍ୟ ଧର୍ମର ପ୍ରତିଷ୍ଠା ହୋଇପାରିବ ନାହିଁ। ମିଛ ଧର୍ମର ମୋହଗ୍ରସ୍ତ ଭ୍ରାନ୍ତ ବିଶ୍ୱାସରେ ପଡ଼ି ମଣିଷ ନଷ୍ଟଶୀଳ ନଶ୍ୱର ଜୀବନରେ ସାମୟିକ ସଫଳ ହେଉଅଛି। ପ୍ରଥାସିଦ୍ଧତାରେ ପଡ଼ି ଠିକରେ ଅଛି ବୋଲି ମନରେ ଭାବୁଛି, ହେଲେ ମଲା ପରେ ପରଲୋକ ବା ମୃତ୍ୟୁ ପରବର୍ତ୍ତୀ ଦ୍ୱିତୀୟ ଥର ବଞ୍ଚିବାର ଅମର ଅନନ୍ତ ଜୀବନରେ ଅଳିକ ଧର୍ମର ଅକାମୀକୁ ଖାଲି ବୁଝିପାରିବ ନାହିଁ, ନିଜ ଦୁଇ ଆଖିରେ ତାର ଜୀବନରେ ଘଟିବାର ଦେଖି ବି ପାରିବ। ଦେଖିସାରିବା ପରେ ଅନୁତାପ କରିବ, ହେଲେ ନିଜକୁ ସୁଧାରିବାକୁ ପୁଣି ଥରେ ମର ଜୀବନକୁ ଫେରି ପାରିବ ନାହିଁ। ତାହା ମୋ ଦ୍ୱାରା ଏକ ପ୍ରତିବନ୍ଧକ। ବିଚାର ଦିବସ ପର୍ଯ୍ୟନ୍ତ ଆଢ଼ୁଆଳ ହୋଇକି ଥିବ। ମୋର ଆଲ୍ଲାହଙ୍କ ପାଖରେ ଇନ୍ନା ଦୀନା ଇନ୍ଦାଲ୍ଲାହିଲ୍ ଇସ୍ଲାମ, ଅର୍ଥାତ୍ ଇସଲାମ ହିଁ ଦୀନ ବା ଧର୍ମ, ଅନ୍ୟ କୌଣସି ମନୁଷ୍ୟକୃତ ଧର୍ମ ନୁହେଁ। ମନୁଷ୍ୟକୃତ ମନଗଠିତ ଧର୍ମ ସବୁ ମୋର ଏକମାତ୍ର ଇସଲାମ ଧର୍ମର ବାରମ୍ବାର ପରିବର୍ତ୍ତିତ ଧର୍ମରୂପ। ମୁଁ ଆଲ୍ଲାହ ସତ୍ୟ ଥିବାର ଯୁକ୍ତିବାଦୀ, ଯେଉଁଥିରେ ପ୍ରମାଣ ଅଛି। ଯଥା ମୁଁ ଆଲ୍ଲାହ କହିଲି, ନିଃସନ୍ଦେହତଃ ମୃତକଙ୍କୁ ଜୀବନ୍ୟାସ ଦେବି। ଯୁକ୍ତିର ପ୍ରମାଣ ହେଲା, ଯେମିତି ଗ୍ରୀଷ୍ମର ଫଟା ଟାଙ୍ଗରା ଅନାବାଦୀ ବଞ୍ଜର ଭୂମି ବର୍ଷା ଜଳ ପଡ଼ିଲେ ଘାସ ଦୁବ କଅଁଳାଏ, ଶ୍ୟାମ ସବୁଜିମାରେ ପୂରି ଉଠେ, ଠିକ୍ ଏମିତି ମୁଁ ଆଲ୍ଲାହ ମୃତକଙ୍କୁ ସେମାନଙ୍କ ସଂସ୍କାରିତ କବରସ୍ଥଳରୁ ଗୋଟିଏ ଡାକ କୁନ୍ ଫୟକୁନ୍ ବା ହୁଅ ହୋଇଯାରେ ଜୀବନ୍ତ ବାହାର କରାଇଦେବି। ପୁଣି କହିଛି, ମୁଁ ଆଲ୍ଲାହ ପ୍ରତିଶୋଧୀ। ଯେହେତୁ ମଣିଷ ମୋର ସର୍ବୋତ୍ତମ ସୃଷ୍ଟି, ମଣିଷକୁ ମୁଁ ମୋର ପୂଜା ଆରାଧନା କରିବା ପାଇଁ ତିଆରି କରିଛି। ମଣିଷ ମୋର ଭୂମିରେ ରହୁଛି, ମୋର ପ୍ରକୃତିକୁ ବ୍ୟବହାର କରୁଛି, ସୁତରାଂ ମଣିଷ ମୋର ସମ୍ପୂର୍ଣ୍ଣ ହେବ, ନିଜର ହେବ ନାହିଁ। ନିଜର ହେଲେ ମୋର ପ୍ରତିଶୋଧ ଜନିତ କ୍ରୋଧର ଶିକାର ହେବ। ତେଣୁକରି ମଣିଷ ଦୋଷ କଲେ, ମୋତେ ନ ମାନିଲେ ମୁଁ ମଣିଷଠାରୁ ପ୍ରତିଶୋଧ ନେଇଥାଏ। ମଣିଷଠାରୁ ପ୍ରତିଶୋଧ ନେଲେ ଶେଷରେ ସେହି ପ୍ରତିଶୋଧରେ ମଣିଷ ପଡ଼ିବ। ହତ୍ୟାକାରୀ ହତ୍ୟା ଦ୍ୱାରା ମରେ, ହତ୍ୟାକାରୀ ଜେଲ ଦଣ୍ଡ, ଫାଶୀ ଦଣ୍ଡ, ଆଜୀବନ କାରାଦଣ୍ଡ ଭୋଗେ। ଏସବୁ ସେହି ମୋର ପ୍ରତିଶୋଧର ଫଳାଫଳ। ମୋରି ସର୍ଜିତ ଇସଲାମ ଧର୍ମ ସତ୍ୟ ବୋଲି ମଣିଷ ସମକକ୍ଷୀ ପୂଜି ସମକକ୍ଷକାରୀ ବୋଲାଇଲେ ମଧ୍ୟ ଶେଷରେ ମଣିଷ ମୋତେ ହେ ପ୍ରଭୁ କ୍ଷମା କର, ମୁକ୍ତି ଦିଅ, ସବୁ ସେହି ମାଲିକର ବରାତର କଥା ହେ ଭଗବାନ ବୋଲି କହିଥାଏ। ମୋର ଆଲ୍ଲାହର ଧର୍ମ ସତ୍ୟ ନଥିଲେ ମଣିଷ ଏମିତି କହିନଥାନ୍ତା। କୋରାନରେ ଗୋଟିଏ ଜାଗାରେ ଅବିଶ୍ୱାସୀ କାଫିର, ଶିର୍କକାରୀ, ମୁଶରିକ ବା ସମକକ୍ଷକାରୀ ଲୋକେ କହୁଥିଲେ, ଆମେ ମୂର୍ତ୍ତି ପୂଜା ଏଥିପାଇଁ କରୁଅଛୁ କି ଏମାନେ ଆମକୁ ପ୍ରକୃତ ଆଲ୍ଲାହ ଭୂମି ଗଗନ ବାୟୁ ନିଆଁର ସ୍ରଷ୍ଟା ଓ ଅଧିକାରୀ ଭଗବାନଙ୍କ ନିକଟରେ ନେଇ ପହଞ୍ଚାଇବେ। ଏପରି କହିବାର ଉଦ୍ଦେଶ୍ୟ ହେଲା, ସମକକ୍ଷକାରୀ ଅବିଶ୍ୱାସୀ ହୋଇକି ବି ବିଶ୍ୱାସୀ ଅଛନ୍ତି ବୋଲି ଏପରି କହିଛନ୍ତି, ନହେଲେ କହିନଥାନ୍ତେ। ପରନ୍ତୁ ମୁଶରିକ ବୋଲି ମୁଁ ଆଲ୍ଲାହ ଏପରି ଲୋକଙ୍କୁ କ୍ଷମା ଦେବି ନାହିଁ, କାରଣ ଦୁଇ ନାବରେ ଗୋଡ଼ ଦେଇ ହୁଏ ନାହିଁ। ଧର୍ମ ଏକ ବା ଗୋଟିଏ ଥିବାରୁ ମଣିଷ ଏକକାଳୀନ ମୋତେ ବି ମାନିବ, ପୁଣି ସମକକ୍ଷୀ ବୁଝିବ। ଏହା ଧର୍ମର ଯଥାର୍ଥ ବା ଉପଯୁକ୍ତ ମାନସିକ ଧାରଣ ନୁହେଁ। ଏହା ସର୍ବାଦୌ ଅଯୌକ୍ତିକ, ଯୁକ୍ତିସଙ୍ଗତ ନୁହେଁ। ମନର ଇଚ୍ଛାକୁ ମଣିଷ ପ୍ରଭୁ କରିପାରିବ ନାହିଁ, କଦାପି କରିପାରିବ ନାହିଁ। ଧର୍ମ ଜୀବନର ଖେଳଘର ନୁହେଁ ଯେ ଏହା ମଣିଷ ଦ୍ୱାରା ଯେମିତି ମନେ ସେମିତି ବଦଳିଯିବ। ବଦଳକାରୀ ଶାସ୍ତିର ସଜାର ହକଦାର ବା ପ୍ରାପ୍ତକାରୀ ହେବ। ମୁଁ ଆଲ୍ଲାହ ବା ଖୋଦା ମଣିଷ ପାଇଁ ଜମାରୁ ଶସ୍ତା ସହଜ ନୁହେଁ। ମୋର ଆଲ୍ଲାହର ରୂପ ଓ ସ୍ଥିତି ତଥା କାର୍ଯ୍ୟ
ମଣିଷ ପାଇଁ ଅକଳ୍ପନୀୟ। ସେଥିପାଇଁ ମଣିଷ ମୋତେ ଶସ୍ତା କଦାପି ଭାବିପାରିବ ନାହିଁ। ମଣିଷ ଆଜି ମୋର ଏକେଶ୍ୱରବାଦର ସବୁଦିନିଆ ରହିବା ସନାତନ ଶାଶ୍ୱତ ଇଟର୍ନାଲ ଧର୍ମକୁ ଯେଉଁ ବଦଳାଇ ଦେଇଛି, ଏହା ମୋତେ ମଣିଷର ଶସ୍ତା ଓ ସହଜବୋଧ ଭାବନାରୁ କେବଳ ସମ୍ଭବ। ଏଭଳି ମଣିଷ ଭାବିପାରୁ ନାହିଁ କି ମଲା ପରେ ମୁଁ ଅଲ୍ଲାହ ଖୋଦା ତା'ର ଅବସ୍ଥା ବା ପରିଣତି କ'ଣ କରିବି। କେବଳ ଯନ୍ତ୍ରଣା ଆଉ ଯନ୍ତ୍ରଣା। ନର୍କରେ ଚିରବାସରେ ଥାଇ ଯାହା ଭୋଗିବ ଯେସାକୁ ତେସା ରୀତିର କୃତ ବା କରିଥିବା କର୍ମର ଫଳାଫଳକୁ। ଧର୍ମରେ ଯଦି ମଣିଷ ଯୁକ୍ତିକୁ ମିଶାନ୍ତା, ତେବେ ଧର୍ମକୁ ମଣିଷ ବଦଳାଇ ନଥାନ୍ତା, ଅନେକରେ ପରିଣତ କରିନଥାନ୍ତା, ହାତ ଲେଖା ପୁରାଣ ଲେଖି ନଥାନ୍ତା, ଆଉ ସେହି ପୁରାଣ ସବୁକୁ ଦୈବୀର ମାନକ ଦେଇ ନଥାନ୍ତା, ଲୋକଙ୍କୁ ଭୁଆଁ ବୁଲାଇ ଭ୍ରମିତ କରିନଥାନ୍ତା, ମଣିଷକୁ ଭଗବାନ ପରିଣତ କରିନଥାନ୍ତା, ଯାହାକି ରାମ, କୃଷ୍ଣ, ଖ୍ରୀଷ୍ଟ, ଗୌତମ, ମହାବୀର ଆଜି ହୋଇଛନ୍ତି। ମଣିଷ କଦାପି ଭଗବାନ ହୋଇପାରିବ ନାହିଁ, ଯେହେତୁ ମଣିଷ ମୋ ଭଳିଆ ଅନାଦି ଅନନ୍ତ ଅକ୍ଷୟ ଅମର ଅନ୍ତର୍ଯାମୀ ନୁହେଁ। ବୁଦ୍ଧିମାନ ମଣିଷ ଧର୍ମ ବିଶ୍ୱାସ ଓ ଗ୍ରହଣରେ ବୁଦ୍ଧିର ପ୍ରୟୋଗ ନ କରି ମତାଣରେ ମାତୁଥିବାରୁ ଧର୍ମରେ ରହିଥିବା ଯୁକ୍ତିକୁ ଦେଖିପାରୁନି, ମେଣ୍ଢା ମୁଣ୍ଡିଆ ହୋଇଯାଇଅଛି। ନିଜର ଆଚରିତ ଧର୍ମରେ ଏତେ ଦୂର ଅଗ୍ରସର ବିଶ୍ୱସ୍ତ ଯେ ଭାବୁଛି ମୋର ପିତୃ ପିତାମହ ଆଗତ ପ୍ରଥାସିଦ୍ଧ ଧର୍ମ ମୋତେ ମଲା ପରେ ସ୍ୱର୍ଗ ସୁଖ ଦେବ, ଆତ୍ମାକୁ ନର୍କ ଯନ୍ତ୍ରଣାରୁ ମୁକ୍ତି ଦେଇ ଦୂରେଇ ରଖିବ। ନା ନା, ମଣିଷ ସଂସାର ଲୋକର ମତାଣରେ ତୁଚ୍ଛା ମୋହରେ ଆକୃଷ୍ଟ ହୋଇ ପଡ଼ନା। ମନର ଘୃଣା ବିଦ୍ୱେଷ ଛାଡ଼ି ପ୍ରକୃତରେ ସନାତନ ଧର୍ମର ଖୋଜାଖୋଜି ମଲା ପୂର୍ବରୁ ଗବେଷଣା ଅନୁସନ୍ଧାନ ଜରିଆରେ କଲେ ଯାଇ ନର୍କ କଷ୍ଟର ମୋକ୍ଷ ମୁକ୍ତି ବା ନିର୍ବାଣ ପାଇବୁ, ନହେଲେ ନର୍କ ନିଆଁରେ ସବୁଦିନ ଜଳୁଥିବୁ। ଯେହେତୁ ତୁ ମଲା ପରେ ମାଟିରୁ ଜାତ ମଣିଷ ହୋଇ ନିଆଁରେ ପୋଡ଼ାଜଳା ହୋଇ ଆସିଅଛୁ, ତେଣୁ ତୋତେ ମୁଁ ସେହିପରି ଜଳେଇବି। ମୁଁ ଆଲ୍ଲାହ ଦିବ୍ୟ ପବିତ୍ର କୋରାନରେ କହିଛି, ମଣିଷକୁ ସେହି ବଦଳ ମିଳିବ ଯାହା ସେ ନିଜର ନଶ୍ୱର ମର୍ତ୍ତ୍ୟ ବା ମଲା ଜୀବନରେ କରିଆସିଥିଲା। ନ ଦେଲେ ମୁଁ ଆଲ୍ଲାହ ନ୍ୟାୟୀ ଯୁକ୍ତିଶୀଳ ହୋଇପାରିବି ନାହିଁ। କର୍ମର ପ୍ରତିକର୍ମ ଅଛି, ନଚେତ୍ ମଣିଷ ଭୁଲ କାମକୁ ଜାଣିପାରିବ ନାହିଁ, କାମରେ ତଫାତ ରହିବନି, କାମ ମର୍ଯ୍ୟାଦାବନ୍ତ ହୋଇପାରିବ ନାହିଁ। ଭଲମନ୍ଦର ଭେଦ କାମ ଦେଇ ଜଣାଯାଏ। କ୍ଷଣିକ ଅଳିକ ଧର୍ମ ମଣିଷକୁ ଭଗବାନ କରିଦେଇଅଛି, ଯଥା ରାମ, କୃଷ୍ଣ, ବୁଦ୍ଧ, ଜିନ, ଖ୍ରୀଷ୍ଟ। ରାମଙ୍କ ମୂଳ ରାମାୟଣ ଗ୍ରନ୍ଥରୁ ଆସିଛି। ରାମାୟଣ ମହର୍ଷି ବାଲ୍ମୀକି ରଚିତ ସାହିତ୍ୟ ସୃଷ୍ଟିର କାବ୍ୟଗ୍ରନ୍ଥ। ସେହିପରି କୃଷ୍ଣ ବ୍ୟାସଦେବ କୃତ ମହାଭାରତର ନାୟକ। ବୁଦ୍ଧ, ଜିନ, ଖ୍ରୀଷ୍ଟ ନାମଧାରୀ ମନୁଷ୍ୟ ଯଥାକ୍ରମେ ବୌଦ୍ଧ, ଜୈନ, ଖ୍ରୀଷ୍ଟ ଧର୍ମର ପ୍ରବକ୍ତା ବା ମୁଖପାତ୍ର। ଭଗବାନ ଭୂମି, ଗଗନ, ବାୟୁ, ନିଆଁର ଅଧିପ ବା ସ୍ରଷ୍ଟା ଏବଂ ଅଧିକାରୀ, ସର୍ବଶକ୍ତିମାନ ଅଦୃଶ୍ୟ ସତ୍ତାଙ୍କୁ ମାନବଧାରୀ ନାମ। ଭଗବାନ ନାମ ମନୁଷ୍ୟ କଳ୍ପିତ। ଭଗବାନଙ୍କୁ ଚିହ୍ନିବାର ଜାଣିବାର ଲକ୍ଷଣମାନ ହେଲେ ଅନାଦି ଅନନ୍ତ ଅକ୍ଷୟ ଅମର ଅନ୍ତର୍ଯାମୀ ସର୍ବଜ୍ଞ ସର୍ବ ଉପସ୍ଥିତବାନ ସର୍ବକର୍ମବାନ ଅସୀମ। ଏହିସବୁ ଲକ୍ଷଣ ରାମ, କୃଷ୍ଣ, ବୁଦ୍ଧ, ମହାବୀର, ଜିନ, ଖ୍ରୀଷ୍ଟ ଏପରିକି ମହମ୍ମଦଙ୍କଠାରେ ଲାଗୁ କୌଣସି କାଳରେ ହୋଇପାରିବ ନାହିଁ। ସେଥିପାଇଁ ଏମାନେ ଈଶ୍ୱରର ମାନ୍ୟତା ପାଇପାରିବେ ନାହିଁ। ଈଶ୍ୱର ଅଚିନ୍ତନୀୟ ଶକ୍ତି, ତାଙ୍କୁ ସୀମିତ ପରିମିତ ଜନ୍ମ ମୃତ୍ୟୁର ଜୀବନ ନିର୍ବାହ ମଧ୍ୟରେ ମାନବ ରୂପରେ କଳନା କରିହେବ ନାହିଁ। କଲାମାନେ ସନାତନ ଧର୍ମର ଲକ୍ଷ୍ୟ ଓ ବୈଶିଷ୍ଟ୍ୟ ଭୁଲୁଣ୍ଠିତ ହେବ, ନିଜସ୍ୱତା ରହିବ ନାହିଁ, ସାର୍ବଜନୀନ ବିଶ୍ୱାସରେ ବାଧା ସୃଷ୍ଟି ହେବ। ଜଗତର ସବୁ ଲୋକ ଗୋଟିଏ ଧର୍ମକୁ ମାନିପାରିବେ ନାହିଁ। ମାନବୀୟ ସମ୍ପ୍ରୀତି, ଭାଇଚାରା, ଭାତୃତ୍ୱ ରହିବ ନାହିଁ। ଯଦି ବା ରହେ ଲୋକ ଦେଖାଣିଆ ବା ନଶ୍ୱର ସଂସାରରେ ଏକାଠି ରହିବାର ଦ୍ୱାହିରେ ଛଳନାମୟ ହୋଇ। କିନ୍ତୁ ଯେତେବେଳେ ଧର୍ମୀୟ ବିଶ୍ୱାସ ମଧ୍ୟରେ ମାନିବାର ପ୍ରଶ୍ନ ଉଠିବ, ସଂସାର ମିଳି ମିଶିକି ରହୁଥିବା ଲୋକେ ସ୍ୱତନ୍ତ୍ର ବା ଅଲଗା ହୋଇଯିବେ। ସାମ୍ପ୍ରଦାୟିକ ସଦ୍ଭାବ ବା କମ୍ୟୁନାଲ ହାରମୋନିରେ କ୍ଷତ ସୃଷ୍ଟି ହେବ। ଖୋଦା କୋରାନରେ କହିଛନ୍ତି, ହେ ମଣିଷ, ତୁ ଯଦି ମୋର ଅବିଶ୍ୱାସୀ ହୋଇ ଶିର୍କ ବା ସମକକ୍ଷକାରୀ ମୁଶ୍ରିକ ହେବୁ, ତେବେ ମଲା ପରେ ତୋର ଜୀବନ ପ୍ରାପ୍ତିରେ ନିଶ୍ଚୟ ନର୍କଗାମୀ ହେବୁ। କାରଣ କୁଫ୍ର ଓ ଶିର୍କକୁ ମୁଁ ଆଲ୍ଲାହ କଦାପି କ୍ଷମା ଦେବି ନାହିଁ। ଏସବୁ ମୋର ଏକଲା ପ୍ରଭୁତ୍ୱରେ ବାଧା ସୃଷ୍ଟି କରୁଛନ୍ତି। ମଣିଷ ମୋତେ ନ ମାନି ରାମ, କୃଷ୍ଣ, ବୁଦ୍ଧ, ଜିନ, ଖ୍ରୀଷ୍ଟଙ୍କୁ ମୋ ସହିତ ସମାନ କରାଇ ପ୍ରଭୁ ମାନୁଛନ୍ତି, ଯାହାକି ମଣିଷର ଅକ୍ଷମଣୀୟ ଅପରାଧ। ମଣିଷ ନିଜ ମନର ଇଚ୍ଛାକୁ ପ୍ରଭୁ କରି ମୋର ଆକ୍ରୋଶର ଶିକାର ହେଲା। ଧର୍ମ ଗୋଟିଏ, ଅନେକ କଦାପି ନ ଥିବାରୁ ଏମାନଙ୍କୁ ପ୍ରଭୁ କରିବାର କାରଣ ହିଁ ନାହିଁ। ପୁଣି ସର୍ବଧର୍ମ ସମନ୍ୱୟ ପ୍ରୟାସ ଇଚ୍ଛା ମଣିଷର ବୃଥା ଅପଚେଷ୍ଟା। ଇସଲାମ ଧର୍ମରୁ ସଂସାରର ଅନାଦି ଧର୍ମ ପରିବର୍ତ୍ତିତ ରୀତିରେ ଆସିଥିବା ହେତୁ ମାନବ ସର୍ଜିତ ଅଳିକ ଧର୍ମରେ ସାମଞ୍ଜସ୍ୟ ସମାନତାପଣ ରହିବ। ଆଉ ଏହାକୁ ନେଇ ଧର୍ମ ସମାନତା ଅନ୍ୱେଷଣ ଇଚ୍ଛା ଧର୍ମରେ ଥିବା ଅସମାନତାପଣ ହେତୁ ବ୍ୟର୍ଥ ହେବ। ଅଗତ୍ୟା ଧର୍ମରେ ଯୌକ୍ତିକତା ଚାହିଦା ବଳବତ୍ତର ଓ ପ୍ରମାଦଶୂନ୍ୟ।